ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ଗରମ ଯେ ମୁଣ୍ଡ ଫୁଣ୍ଡ ଆଉ କ'ଣ ହେଇଗଲାଣି। ମୁଁ ଭାବିଲି ଆଜି ଟିକେ ଚିକେନ୍ କରିବି ଆଉ ଚିକେନ୍ର ଭିଡ଼ିଓ କରିବି। ଆସନ୍ତୁ ଦେଖିବା ମୁଁ ଚିକେନ୍ କେମିତି ରୋଷେଇ କରୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଚିକେନ୍କୁ କଷି ଦେଇଥିଲି, ମସଲା ପକାଇଦେଲି, ପିଆଜ ପକାଇକି ତାପରେ ମସଲା ପକାଇଦେଲି। ଚିକେନ୍ଟା ଏବେ କଷା ହବ ଆଉ ଖିଆଯିବ। ଆଉ ଘରେ କେହି ନାହାନ୍ତି। ମୋ ବୋଉର ଆଜି 1 ତାରିଖ, ସିଏ ତାର ଆଜି ଚାଉଳ ଅଣ୍ଡା ବାଣ୍ଟିବାରେ ବ୍ୟସ୍ତ, ଆମକୁ ଏଠି ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଦହି ଆଉ ହେଲା ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ, ଯେହେତୁ ଆମେ ଚିକେନ୍ର ଦହି ଗୋଳେଇକି ରଖିନଥିନୁ, ସେଥିପାଇଁ ଏବେ ଆମେ ଯେଉଁ ଚିକେନ୍ର ଦେଇଦେବୁ ମସଲାର। ଏଇ ଚିକେନ୍ କଷା ହେଉଛି। ତାପରେ ଆଉ ଟିକେ ଗଲା ପରେ ତାପରେ ଏଇ ତ ଦେଖନ୍ତୁ, ଢାଳିଦେଲୁ ସେ ଯେଉଁ ଦହି ଆଉ ଇଏଟା। ଦହି ଚିକେନ୍ ଆଜି ହେବ। ଦହି ଆଉ ହେଲା ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ବେଶୀ ଘାଣ୍ଟିବେ, ନହେଲେ ସେ ଦହିଟା ଯେଉଁ ଫାଟି ଯାଇକି ଛେନା ଛିଡ଼ିଯିବ। ଏବେ ଟିକେ ଆମେ ତାକୁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ଦେଇ ପାଣି ଦେବେନି ଜମାରୁ। ନା ନା। ତାପରେ ଘାଣ୍ଟି ଦେଇକି ତାପରେ ହେଇଗଲା ପରେ ଦେଖନ୍ତୁ, ହେଇଗଲା ଏବେ। ଏବେ ଆମେ ଚିକେନଟାକୁ ପକେଇବା ଆଉ ଟିକେ କଷିକି ମସଲାଟାକୁ, ତାପରେ ଚିକେନଟା ପକେଇବା। ଯେହେତୁ ଦହି ପକେଇ ଯେଉଁ ମସଲାର, ଏବେ ଚିକେନ ପଡ଼ିଗଲା। ଚିକେନଟାକୁ ବାଛି ବାଛିକି ପକେଇବାକୁ ପଡ଼ୁଛି, କାରଣ ତା ଚୋପା ଗୋଟେ ଗୋଟେ ରହିଯାଇଛି। ସେଥିପାଇଁ ଦେଖି ଚାହିଁକି ଚିକେନ ପକେଇବେ। ଆମର ହେଲା ଆଜି ଅଷ୍ଟ୍ରେଲିଆ ଆସିଛି, ବ୍ରଏଲର ମୁଁ ମନା କରିଥିଲି। ମୋତେ ଅଷ୍ଟ୍ରେଲିଆ ଭଲ ଲାଗେ, ସେଥିପାଇଁ ଅଷ୍ଟ୍ରେଲିଆ ଚିକେନ ଆସିଛି। ଏବେ ତାକୁ କଷିଦେଲି, ଚିକେନଟା ପକେଇଦେଲି, ମସଲା ମସଲାରେ ପକେଇକି ମୁଁ ତାକୁ କଷୁଛି ଏବେ। ଏବେ ତାକୁ କଷୁଛି। କଷିକି ଏବେ ତାକୁ ଘୋଡ଼େଇ ଦେବା। କଷି ଦେଇକି ଭଲସେ ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସେ କିଛି ସମୟ ପାଇଁ। ଏଇଠି ଦେଖନ୍ତୁ, ଚିକେନ୍ କଷୁ କଷୁ ଏତେ ଗରମ ଏବେ ହେଉଛି ଓଡ଼ିଶାକୁ। ଏବେ ମୁଁ ଦୁଇଟା ତାଳ, ଯେହେତୁ ଆମ ଘର ପାଖର ମୁନା ଆଣିକି ଦେଇଥିଲା ଦୁଇଟା ତାଳ, ମୁଁ ତାକୁ କାଟିକି ଖାଉଛି। ମୋତେ ବହୁତ ଜୋରସେ ଗରମ ହେଲା। ମୁଁ ଝାଳ ମାଳ ସବୁ ମୁଁ ଆସିକି ସବୁ ଛାଡ଼ିକି ତାଳ ଦୁଇଟା ଖାଇଲି। ଏବେ ମାଟି ଘରେ ରହିକି ବି ମୁଁ ଏତେ ଜୋରସେ ଗରମ, ଭାବନ୍ତୁ ପକ୍କା ଘର ଆହୁରି କେତେ ଗରମ। ଆମ ପକ୍କା ଘରେ ତ ଆହୁରି ଥଣ୍ଡା ଲାଗୁଛି, ସେଠି ଆହୁରି ପବନ ଦେଉଥିବ, କିନ୍ତୁ ମାଟି ଘରେ ଏତେ ଗରମ। ମୁଁ ଫ୍ୟାନ୍ ଲଗେଇ ଦେଇକି ପଛପଟରେ, ଲାଇନ୍ ହିଁ ପଳେଇଛି। ସେଥିପାଇଁ ଆସିକି ବାରଣ୍ଡାରେ ବସିକି ମୁଁ ତାଳ ଖାଉଥିଲି କାଟିକି। ତାପରେ ଏବେ ଫେର ଟିକେ ଯିବା, ଦେଖିଦେବା ତରକାରୀ ସେପଟେ ଲାଗିଯିବ ନହେଲେ। ତାଳ ଟିକେ ଏତେ ଦିନ ପରେ ଟିକେ ତାଳ ଖାଇଲି। ଏବେ ଆଳୁ ପକେଇଦେଲୁ। ଚିକେନ୍ର ଆଳୁ ପକେଇକି ତାକୁ ଟିକେ ଫେର ଟିକେ କଷିଲୁ। ଆଳୁ ଦେହ ଟିକେ ମସଲା ଯିବା ପାଇଁ ତାକୁ ଟିକେ ଭଲସେ ଟିକେ ମ୍ୟାରିନେଟ୍ କରିକି କଷି ଦେଉଛି। କଷି ଦେଇ ସାରିଲା ପରେ ତାପରେ ଆମେ ପାଣି ଦେଇକି ଖାଇବା। ଏବେ ଦେଖନ୍ତୁ, ମୋ ଚିକେନ୍ ହେଇଗଲା। କଲର୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ମୁଁ ଦହି ପକେଇଛି, ସେଥିପାଇଁ କଲର୍ ଏତେ ଆସିଲାନି। କିନ୍ତୁ ଦହି ଯେଉଁ ଚିକେନ୍ରେ ଯଦି ଆଗରୁ ଦହି ପକେଇକି ଗୋଳେଇକି ମ୍ୟାରିନେଟ୍ କରିକି ରଖିଥାନ୍ତେ, ତାହେଲେ କଲର୍ଟା ଆସିଥାନ୍ତା। ମୁଁ ଯେହେତୁ ମସଲାର ଦହିଟା ପକେଇଲି, ସେଥିପାଇଁ କଲର୍କୁ ଇଗ୍ନୋର କରିବେ। କଲର୍ ସେଥିପାଇଁ ଏତେ ଆସିଲାନି, କିନ୍ତୁ ଟେଷ୍ଟ ବହୁତ ଭଲ ହେଇଥିଲା। ଏପଟେ ଦେଖନ୍ତୁ, ଏପଟେ ଆମେ ସେପଟେ ସାଲାଡ଼ କରିକି ଏପଟେ ମୁଁ ନେଇ ଆସିଲୁ ଖାଇବା ପାଇଁ। ଆଜି ବହୁତ କାମ, ମୋ ବୋଉ ଯେହେତୁ ନାହିଁ, ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ଏପଟେ ମୋ ବାପା ମାଛ, ଚୁନା ମାଛ ନେଇ ଆସିଲେ। ମୁଁ ଚୁନା ମାଛ ଏତେ ବନାଇନି, ଯେହେତୁ ମୋ ବୋଉ ନାହିଁ, ସେଥିପାଇଁ ମୁଁ ଟିକେ ବନେଇ ଦେଉଛି। ମାମା ଆସିଛି ନା, ଛୁଆଟା ଖାଇବେ, ସେ କାଲିକି ପଳେଇବ, ସେଥିପାଇଁ। ଏଇ ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଆମେ ମୋ ସାନ ମା ଘରକୁ ଆସିଲୁ। ମୋ ସାନ ମା ପ୍ଲାନ୍ କରିକି ଆମକୁ ଡାକି ଦେଇଛି ଭଲ ଜିନିଷ ଦେଖିବ ବୋଲିକି। ଦେଖିଲା ବେଳକୁ ଆମ୍ବ ଛଡ଼େଇବାର ଆମେ ବ୍ୟସ୍ତ ହେଇଗଲୁ। ସାନ ମା ଏକା ତ, ସେଥିପାଇଁ ଆମେ ସବୁ ମିଶିକି, ମାମା, ମୁଁ, ମୋ ସାନ ମା, ସାନ ବୋଉ ତାର ଆମ୍ବ, ଆମେ ତିନି ଜଣ ଛଡ଼େଇ ଦେଲୁ ଟିକେ ଜଲ୍ଦି ଜଲ୍ଦି।